ସିପିପି ବନ୍ଦ ହୋଇଯିବା ଖବର ପରେ ତତ୍ପର ହୋଇଛି ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ। ଗେଟ୍ ମିଟିଂ ଦ୍ୱାରା କର୍ମଚାରୀଙ୍କୁ କରାଇଲେ ସତର୍କ ଓ ପ୍ରତିବାଦ। କୋଇଲା ସଙ୍କଟ ଦେଇ ନାଲକୋ ଗତି କରୁଥିବା ବେଳେ ଏବେ ବୋଝେଇ ଉପରେ ଲଳିତାବିଡ଼ା ସଦୃଶ ଲଂସଲିରେ ଆନ୍ଦୋଳନ କାରଣରୁ ବନ୍ଦ ହେବା ଯୋଗୁଁ ନାଲକୋକୁ ଅସ୍ଥାୟୀ ଭାବେ ବନ୍ଦ କରିବାକୁ ପ୍ରଦୂଷଣ ବୋର୍ଡର ଅନୁଗୁଳ ଆଞ୍ଚଳିକ କାର୍ଯ୍ୟାଳୟ ସୁପାରିଶ କରିଛି, ଯାହାଫଳରେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଏହାକୁ ଘୋର ବିରୋଧ କରିଛି। ସିପିପି ଗୋଲେଇ ଛକଠାରେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନର ସାଧାରଣ ସମ୍ପାଦକ ବିଭବ ଜେନାଙ୍କ ନେତୃତ୍ୱରେ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ନାଲକୋ ସିପିପିର ଲାଇଫ୍ ଲାଇନ୍ ପ୍ରକଳ୍ପ କୁହାଯାଉଥିବା ଲନ୍ସରୀ 2020 ମସିହାରୁ କାର୍ଯ୍ୟକ୍ଷମ ହୋଇଥିଲା। ତା ପୂର୍ବରୁ ନାଲକୋ ଭାରତ ସରକାରଙ୍କଠାରୁ ପ୍ରଦୂଷଣ, ଜଙ୍ଗଲ, ପରିବେଶ ପାଇଁ ମଞ୍ଜୁରୀ ହାସଲ କରିଥିଲା। ନାଲକୋ ଏବଂ ଏମ୍ସିଏଲ୍ ମଧ୍ୟରେ ଚୁକ୍ତିନାମା ଅନୁଯାୟୀ ଭରତପୁରଠାରେ ଖାଲିଥିବା ଖଣିରେ 6 ବର୍ଷ ପର୍ଯ୍ୟନ୍ତ ନାଲକୋରୁ ନିର୍ଗତ ପାଉଁଶ ପାଇପଲାଇନ୍ ମାଧ୍ୟମରେ ପକାଯିବାର ବ୍ୟବସ୍ଥା ହୋଇଥିଲା। ନାଲକୋ ଲଂସ୍କରୀ ପ୍ରକଳ୍ପ ତାଳଚେର ସୁରକ୍ଷା ମଞ୍ଚ ଦ୍ୱାରା ଆହୂତ ଧର୍ମଘଟ ଯୋଗୁଁ ଗତ 13 ତାରିଖରୁ ବନ୍ଦ ରହିଛି, ଯାହାର ପ୍ରଭାବରେ ନାଲକୋ ନିଜସ୍ୱ ତାପଜ ବିଦ୍ୟୁତ୍ କେନ୍ଦ୍ରରେ ଥିବା 10ଟି ୟୁନିଟ୍ ମଧ୍ୟରୁ 5ଟି ବନ୍ଦ ହେବା ସହିତ ରାଜ୍ୟ ଗ୍ରିଡ୍ରୁ 320 ମେଗାୱାଟ୍ ବିଦ୍ୟୁତ୍ କ୍ରୟ କରିବାକୁ ପଡୁଛି। ଏଥିସହିତ ନାଲକୋକୁ ରେଳ ଯୋଗେ ଆସୁଥିବା କୋଇଲା ମଧ୍ୟ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଧର୍ମଘଟର ପ୍ରଭାବରେ ରାଜ୍ୟ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ରମେଶ କୁମାର ଏକ୍କା ଗତ 22 ତାରିଖରେ ଆସ୍ପନ୍ ପରିଦର୍ଶନ କରି ନାଲକୋ ଆସ୍ପନ୍ରେ ଫ୍ଲାଏ ଆସ୍ ପରିଚାଳନା ବାବଦରେ ରାଜ୍ୟ ପ୍ରଦୂଷଣ ବୋର୍ଡ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ନିଷ୍କାସନ ପାଇଁ ନାଲକୋ ବିକଳ୍ପ ବ୍ୟବସ୍ଥା ଗ୍ରହଣ ନ କଲେ ସିପିପି ପ୍ଲାଣ୍ଟକୁ ସାମୟିକ ସମୟ ବନ୍ଦ କରିବା ପାଇଁ ରିପୋର୍ଟ ଦେଇଛନ୍ତି। ଏହାକୁ ନାଲକୋ ଶ୍ରମିକ କଂଗ୍ରେସ ପ୍ରତିବାଦ କରିଛି। ପଡ଼ିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।